ଶୁଣୁଛ ମନ ପାଇବା କ'ଣ ମିଛ ଥିଲା ମୋ ସ୍ୱପ୍ନ କ'ଣ ମିଛ ଥିଲା ତାହେଲେ କାହିଁକି ଭଗବାନ କାହିଁକି ମୋତେ ଏତେ ଯନ୍ତ୍ରଣା ଦଉଛ ସହିପାରୁନି ସହିପାରୁନି କେତେ ଆଉ ମୋ କଷ୍ଟ ସହିବେ ସହି ସହି ମୋର ନିଶ୍ୱାସ ହେଇଗଲାଣି ଆଉ ସହିବାକୁ ପଡ଼ିବନି ଭାଉଜ ଅଙ୍କିତା ତମେ ହଁ ଭାଉଜ ଯୋଉ ଲୋକ ପାଇଁକି ମୋ ଭାଉଜ ଏତେ କଷ୍ଟ କରୁଛନ୍ତି ସେ ମୋ ସ୍ୱାମୀ ହେଲେ ବି ତାଙ୍କ ସାଙ୍ଗରେ ମୁଁ ଗୋଟେ ଘରେ ରହିପାରିବିନି ଅଙ୍କିତା ଅଙ୍କିତା ତମେ ଭୁଲି ଯାଉଛ ସିଏ ତମର ଇହକାଳ ପରକାଳର ଦେବତା ସାତ ଜନ୍ମର ସାଥୀ ତାଙ୍କୁ ଛାଡ଼ି ତମେ କ'ଣ ବଞ୍ଚିପାରିବ ବଞ୍ଚିବ ମାନେ ମରଣକୁ ଆପଣେଇ ନେବି ଭାଉଜ କିନ୍ତୁ ଗୋଟେ ବେଇମାନ ସ୍ତ୍ରୀ ପରିଚୟ ନେଇକି ମୁଁ ବଞ୍ଚିପାରିବିନି ବନ୍ଧୁ ହେଇ ଆସିଛୁ ବନ୍ଧୁ ହେଇ ରହ ଭାଇ ମୁଁ ବୁଝିପାରିନି ତୁ ବାକି ମୁଁ କଫି ଦେବି ଆଉ ତୁ ସୀମା ଗୋଡ଼ରୁ ବେଡ଼ି ଖୋଲିବାକୁ ଚେଷ୍ଟା କର ତା ତ ଗୋଡ଼କୁ ଧରି ତତେ ଖଞ୍ଚାଳି ଦେବେ ଆଉ ତୁ କାହିଁକି ଏତେ କଷ୍ଟ କରୁଛୁ ଦେଖ ଭାଇ ମୁଁ ତତେ ରିକ୍ୱେଷ୍ଟ କରୁଛି ତୁ ଏସବୁ କରିବା ବନ୍ଦ କରିଦେ ଭାଉଜକୁ ତେବେ ବେଡ଼ି ଖୋଲିଦେ ପ୍ଲିଜ୍ ହଁ ବେଡ଼ି ଖୋଲିଦେ तो कोठारे में खोल देना है बस तू किए बात हो हां वो बात ना प्लीज भावना में कष्ट देवी कैसे वो करके बंद कर दे वो ऐसे कैसे चले भावना में बैठ अरे मत तो लग रहा है तुम्हें दुई जणा बंधा हो तू बंधा है ना नहीं तुम बाटू बाटू वो बात ना मुझे आई तो हम की तरह हिस्ट्री का दीवार है ओ এই যে দেখো মু কোন কলু এটা ছাই ভাউজ ও আসছে মানে সব করে দেবে ও খাওয়া খাওয়া দেবে বেড়ি করে ও সরি খাবে ভাউজ তুমি সিম্পল করো নে তুমি চলে যাও আসিগলা আসিগলা ভাই ତମ ଯେମିତି ବଢ଼ିଆ ଲାଗୁଛି ଏଇ ଜାଗାରେ ଗୋଟେ ସେଲ୍ଫି ନା ମୁଁ ସେଲ୍ଫି ନେବାକୁ ପଡ଼ିବ